ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ବିଷୟବସ୍ତୁଟି ହେଉଛି, ବିବାହକୁ ଖେଳନା ବୋଲି ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ଏଠାରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଆମେମାନେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିପାରିବେ। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର ସହଜାତ ସଂସ୍କାରଗତ କାମର ବୈଧାନିକ ସଂସ୍ଥିତି ଯେପରି ଥାଏ, ମସ୍ତିଷ୍କର ସ୍ନାୟୁ ବିଧାନର ବିନ୍ୟାସ ଯେପରି ଥାଏ, ସେପରି ବିଶେଷ ଗୁଣର ପିଣ୍ଡ ଥାଏ। ତାର ଉପଯୋଗୀ ଓ ପୋଷଣୀ ଏନଭାରମେଣ୍ଟାଲ ଇମ୍ପଲସ ପାଇଲେ ବା ତାହା ପାଖକୁ ଗଲେ ତାହା ଜାଗ୍ରତ ଓ ଜ୍ୱଳନ୍ତ ହୋଇଉଠେ। ଯେପରି ଅତସୀ ଫୁଲର ବିଭିନ୍ନ ଧରଣ ଅଛି, ତାହାର ପ୍ରତ୍ୟେକଟାର ପୋଷଣ ଅଲଗା। ସେଗୁଡ଼ିକ ଓଲଟ ପାଲଟ କରି ଏକାକାର କରିବାକୁ ଗଲେ ହୁଏତ ଫଳ ମିଳେ ନାହିଁ। ପ୍ରତ୍ୟେକଟିର ଧରଣ ହିଁ ଅଲଗା, ବୈଧାନିକ ସମାବେଶ ସ୍ୱତନ୍ତ୍ର, ସାର୍ଥକତା ଓ ଉପଯୋଗିତା ବି ବିଶିଷ୍ଟ। ତେଣୁ ଯାହା କିଛିର ସଂଯୋଗ ଘଟାଇବାକୁ ହେବ ବିହିତ ଭାବରେ, ନହେଲେ ଫଳ ଭଲ ହେବ ନାହିଁ। ଏହା ହିଁ ବର୍ଣ୍ଣ ସୁପ୍ରଜନନ ପାଇଁ ବି ବର୍ଣ୍ଣ ଓ ଅନ୍ୟାନ୍ୟ ଜିନିଷ ଦେଖିବାକୁ ହୁଏ। କାହା ସଙ୍ଗେ କାହାର ମେଳ ହୋଇପାରିବ ଦେଖିବାକୁ ହେବ। ସତୀ ସ୍ତ୍ରୀର ସେବା ଓ ପ୍ରେରଣାରେ ସ୍ୱାମୀର ପରିବାରରେ ଶାନ୍ତି ଓ ସମୃଦ୍ଧି ଆସିଥାଏ। ସତୀତ୍ୱର ତେଣୁ ଏତେଟା ପ୍ରୟୋଜନ। ସ୍ୱାମୀର ପୁଣି ଯଦି ସ୍ୱାମୀ ନଥାନ୍ତି, ତାର ଯଦି ଆତ୍ମସମର୍ପଣ ନଥାଏ ତାଙ୍କଠାରେ, ସିଏ ଯଦି ସ୍ତ୍ରୀକୁ ଖୁସି କରିବାକୁ ଛୁଟେ, ସେଥିରେ ଫଳ ହୁଏ ବିପରୀତ। ସ୍ୱାମୀ ସ୍ତ୍ରୀ ଉଭୟେ ଯଦି ତାଙ୍କଠାରେ କେନ୍ଦ୍ରାୟିତ ହୋଇ ଚାଲନ୍ତି, ସନ୍ତାନ ହୁଏ ସୂର୍ଯ୍ୟଙ୍କୁ ଗିଳିଦେବା ପରି ହନୁମାନ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଗଲା ଯେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିବାହ ହୋଇପାରେ କି? ତାରାପଦ ରାୟଦା କହିଲେ ଯେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ଇତ୍ୟାଦି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବାହାଥୁଆ ହୋଇପାରେ। ଶ୍ରୀ ଶ୍ରୀ ଠାକୁର କହିଲେ, ବିବାହର ମୂଳ ନୀତିଗୁଡ଼ିକ ପରିପୂରିତ ହୁଏ ଯେଉଁଠାରେ, ସେଠାରେ ହିଁ ବିବାହ ହୋଇପାରେ। ଯିଏ ଈଶ୍ୱରଙ୍କୁ ମାନେ, ପ୍ରେରିତ ପାରସ୍ପର୍ଯ୍ୟ ସ୍ୱୀକାର କରେ, ପିତୃପୁରୁଷଙ୍କୁ ସ୍ୱୀକାର କରେ ଓ ସେମାନଙ୍କର ନାମ ଭଙ୍ଗାଏ ନା, ବର୍ଣ୍ଣ ଧର୍ମର ବୈଜ୍ଞାନିକ ଭିତ୍ତିକୁ ଯିଏ ଅନୁଶୀଳନ କରି ଚାଲେ, ସତ୍ତା ସମ୍ବର୍ଦ୍ଧନୀ ଶାଶ୍ୱତ ପ୍ରାଚୀନ ବିଧାନ ଓ କୂଳକୃଷ୍ଟିକୁ ଯିଏ ପରିତ୍ୟାଗତ କରେ ହିଁ ନା, ବରଂ ତାହାର ହିଁ ପରିପୂରଣ ତତ୍ପର ଯିଏ, ଯିଏ ନିଜର ବୈଶିଷ୍ଟ୍ୟ ହରାଏ ନା, ବରଂ ଅନ୍ୟର ବୈଶିଷ୍ଟ୍ୟକୁ ଶ୍ରଦ୍ଧା କରେ ଓ ପୋଷଣ ଦିଏ, ଯିଏ ପ୍ରତିଲୋଭ ପରିଣୟ, ବିବାହ ବିଚ୍ଛେଦ ବା ଅପଧର୍ମ ହିସାବର ଛଡ଼ା ନାରୀର ପତ୍ୟନ୍ତର ଗ୍ରହଣ ଅନୁମୋଦନ କରେ ନା, ବ୍ୟଭିଚାରକୁ ପ୍ରଶ୍ରୟ ଦିଏ ନା, ଯିଏ ବରଂ ନିୟତ ପରିଶୁଦ୍ଧି ପ୍ରୟାସଶୀଳ, ସୁଚିତା ଓ ସତୀତ୍ୱ ସମ୍ପୂଜିତ ଯେଉଁଠାରେ, ସତ୍ ଦୀକ୍ଷା ଓ ସଦାଚାର ଅନୁପାଳନଶୀଳ ଯିଏ, ସେ ଯେ କୌଣସି ସମ୍ପ୍ରଦାୟଭୁକ୍ତ ହିଁ ହେଉନା କାହିଁକି, ସେମାନଙ୍କର ପରସ୍ପର ମଧ୍ୟରେ ସାଦୃଶ୍ୟ ଘରେ ଓ ସମୀଚୀନ ଅନୁଲୋମକ୍ରମେ ନାରୀ ପୁରୁଷର ସର୍ବାଙ୍ଗୀନ ସଙ୍ଗତି ଦେଖି ବାହାଥୁଆ ଚଳିପାରେ। ଏହାକୁ ହିଁ କହେ କମ୍ପାଟିବଲ ମ୍ୟାରେଜ, ଅର୍ଥାତ୍ ସୁସଙ୍ଗତ ବିବାହ। କୂଳରେ ଶୀଳରେ ଅର୍ଥାତ୍ ସ୍ୱଭାବ ଚରିତ୍ରରେ ଯଦି ମିଶେ, ତାହେଲେ ବୈଷ୍ଣବ ଓ ଶାକ୍ତ ପରିବାରର ମଧ୍ୟରେ କ'ଣ ବାହାଥୁଆ ଚଳିପାରେ ନା? ତାରାପଦଦା କହିଲେ ଯେ ତାହା ଚଳିବ ନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ତାହା ଯଦି ଚଳେ, ତେବେ ଯେଉଁ ଭାବରେ କହିଲି ଏଇ ଭାବେ ମେଳ କରି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଧି ଅନୁକ୍ରମିକ ବିବାହ ଚାଲିବାରେ ବାଧା କ'ଣ? ତା ଛଡ଼ା ମୋର ମନେ ହୁଏ, ବିବାହରେ ଶାସ୍ତ୍ରସମ୍ମତ ବିଧିକୁ ଅକ୍ଷୁଣ୍ଣ ରଖି ବିଭିନ୍ନ ପ୍ରଦେଶର ହିନ୍ଦୁମାନଙ୍କ ମଧ୍ୟରେ ସବର୍ଣ୍ଣ ଓ ଅନୁଲୋମ ବିବାହ ଆମେ ଆଶୁ ପରିବର୍ତ୍ତନ କରିପାରୁ। ଅବଶ୍ୟ ସବୁ ଦିଗର ସୁସଙ୍ଗତିର ସଙ୍ଗେ ଗୋଟିଏ ସୁସଙ୍ଗତ ପାରସ୍ପରିକ ବୁଝା ଯଦି ଥାଏ। ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ କହିଲେ ଯେ ନାରୀମୁଖୀ ପୁରୁଷକୁ ନେଇ ସ୍ତ୍ରୀ ସୁଖୀ ହୋଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ବହୁ ବିବାହ ତ ଦୂରର କଥା, ଅନେକ ପୁରୁଷ ଅଛନ୍ତି ଯେଉଁମାନେ ଗୋଟିଏ ବିବାହ ପାଇଁ ମଧ୍ୟ ଅଯୋଗ୍ୟ। ନାରୀ ମୁଖୀନତା ଥିଲେ ପୁରୁଷମାନଙ୍କର ଝିଅମାନଙ୍କ ପଛରେ ଧାଇଁବାର ବୃଦ୍ଧି ହୁଏ। ଏଇଟା ସ୍ୱାଭାବିକ ନୁହେଁ। ଏଇ ପ୍ରକାରଟା ଥିଲେ ପୁରୁଷ ବିବାହ କରିବାର ଉପଯୁକ୍ତ ଲାଭ କରେ ନାହିଁ। ନାରୀମୁଖୀ ପୁରୁଷକୁ ଝିଅମାନେ କେବେ ବି ଶ୍ରଦ୍ଧାର ଦୃଷ୍ଟିରେ ଦେଖିପାରନ୍ତି ନାହିଁ। ସ୍ୱାମୀର ଚରିତ୍ର ଯଦି ଶ୍ରଦ୍ଧା କରିବା ଭଳି ନ ହୁଏ, ତାହେଲେ ଝିଅମାନେ ସୁଖୀ ହୋଇପାରନ୍ତି ନାହିଁ। ଭାବନ୍ତି, ମୁଁ ଗୋଟିଏ ହୀନ ପୁରୁଷ ହାତରେ ପଡ଼ିଛି। ଝିଅମାନେ ସ୍ୱାମୀର ଭଲ ପାଇବା ଚାହାନ୍ତି, କିନ୍ତୁ ଯେତେବେଳେ ଦେଖନ୍ତି ସ୍ୱାମୀ ବିସ୍ତାରଶୀଳ ଜୀବନଠାରୁ ନିଜକୁ ଦୂରେଇ ଆଣି ସ୍ତ୍ରୀ ସର୍ବସ୍ୱ ହେବାକୁ ଚାହୁଁଛି, ସେତେବେଳେ ସେମାନେ ବୋଧ କରନ୍ତି ଯେ ସେମାନଙ୍କର ନିଜର ଜୀବନ ବି ଯେମିତି ଶୀର୍ଣ୍ଣ ଓ ସଙ୍କୁଚିତ ହୋଇଯାଇଛି। ବିଷୟବସ୍ତୁଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଗୁରୁ।